ରୁଷିଆର ନିଜସ୍ୱ କରୋନା ଭାକ୍ସିନ୍ ସ୍ପୁଟନିକ୍ ଭିର ଭାରତୀୟ ସତ୍ତ୍ୱାଧିକାରୀ ହେଉଛନ୍ତି ଡକ୍ଟର ରେଡ୍ଡିସ୍ ଲାବ୍ରୋଟୋରିଜ୍। ଭାରତର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ବାବଦରେ ପ୍ରଥମ 250 ମିଲିୟନ୍ ଡୋଜ୍ ବିକ୍ରିୟର ଏକମାତ୍ର ଅଧିକାର ଡକ୍ଟର ରେଡ୍ଡିସ୍ ଲାବ୍ରୋଟୋରିଜ୍ ପାଖରେ ଅଛି ବୋଲି ଡକ୍ଟର ରେଡ୍ଡିସ୍ ଓ ସ୍ପୁଟନିକ୍ ଭ୍ୟାକ୍ସିନ୍ ସଂସ୍ଥା ପକ୍ଷରୁ ମିଳିତ ଭାବେ ଘୋଷଣା କରାଯାଇଥିବା କଥା ଟ୍ୱିଟ୍ କରି ସୂଚନା ଦେଇଛି ଡକ୍ଟର ରେଡ୍ଡିସ୍ ଲ୍ୟାବ୍। ଏଥିପାଇଁ ଡକ୍ଟର ରେଡ୍ଡିସ୍ ତରଫରୁ ଏ ଭ୍ୟାକ୍ସିନ୍ର ଶୀତଳ ମହଜୁଦ ବ୍ୟବସ୍ଥା ସମେତ ଏହାର ପରିବହନ ବ୍ୟବସ୍ଥାର ଇଲେକ୍ଟ୍ରୋନିକ୍ ମନିଟରିଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ଭ୍ୟାକ୍ସିନ୍ର ଉପଯୁକ୍ତ ଭାବେ ଫଳପ୍ରଦ ହେବା ପାଇଁ ତଥା ସୁରକ୍ଷା ଓ ଉତ୍ତମ ମାନ ସୁନିଶ୍ଚିତ କରିବା ପାଇଁ ଏହି ଲାବ୍ରୋଟୋରୀ ତରଫରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଏହି ଟିକା ଜୁନ୍ ମଧ୍ୟ ସୁଦ୍ଧା ବ୍ୟବସାୟିକ ବଜାରରେ ପ୍ରବେଶ ପୂର୍ବରୁ ଏହି ଲାବ୍ରୋଟୋରୀ ସରକାର ଏବଂ ବେସରକାରୀ କ୍ଷେତ୍ର ସହ ସହବନ୍ଧନ କରିବା ପାଇଁ ଆଲୋଚନା ଜାରି ରଖିଛି। ମାତ୍ର ବିଗତ କିଛି ଦିନରେ ସ୍ପୁଟନିକ୍ ଭି ଟିକାର ତଥାକଥିତ ସହବନ୍ଧନ ନେଇ ଅନେକ ମିଥ୍ୟା ପ୍ରଚାର ପ୍ରସାରିତ ହେଉଛି। ଡକ୍ଟର ରେଡ୍ଡିସ୍ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଏହି ଟିକା ପାଇଁ କୌଣସି ସହବନ୍ଧନ କରାଯାଇନାହିଁ ବା ଏହି ଟିକାକୁ ଏହି ଲାବ୍ରୋଟୋରୀ ତରଫରୁ ବଜାରରେ ଯୋଗାଇବା ପାଇଁ କାହାକୁ ଅନୁମତି ଦିଆଯାଇନାହିଁ। ଡକ୍ଟର ରେଡ୍ଡିସ୍ ତରଫରୁ ସତର୍କ କରାଇ ଦିଆଯାଇଛି ଯେ ବିନା ଅଧିକାରରେ ମିଛ ଡିଲ୍ କରି ସ୍ପୁଟନିକ୍ ଭି ଟିକା ବିକିବା ପାଇଁ ମିଛ ପ୍ରଚାର କରୁଛନ୍ତି। ଯଦି ଏପରି କିଛି କାହା ନଜରରେ ଆସେ ତୁରନ୍ତ ଏହାକୁ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ନିବେଦନ କରାଯାଇଛି। ଏପରି କରୁଥିବା ଅବାଞ୍ଛିତ ଲୋକଙ୍କ ବିରୋଧରେ ଡକ୍ଟର ରେଡ୍ଡିସ୍ ତରଫରୁ ଆଇନଗତ ପଦକ୍ଷେପ ନିଆଯାଇଛି। ବେଆଇନ କାରବାର ପାଇଁ କମ୍ପାନୀ ଦାୟୀ ରହିବ ନାହିଁ। ବେଆଇନ ଆର୍ଥିକ କାରବାର ଏବଂ ଗୁଣବତ୍ତା ବିହୀନ କରୋନା ଟିକାରୁ ସୁରକ୍ଷିତ ରହିବା ପାଇଁ ଠକମାନଙ୍କ ଠାରୁ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।